ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳର ଠିକ୍ ଅନୁରୂପ ଭାବେ ଗୋଟିଏ ଦିନ ପରେ ପୁଣି ଆଉଥରେ ଗୋଟିଏ ସାଙ୍ଘାତିକ ଅଭିଯୋଗ ଆସିଛି ଯେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅଭିଯୋଗ ଆସିଛି ଯେ ଯେଉଁଭଳି ଭାବରେ ଜଣେ କଂସା ବାସନ ବ୍ୟବସାୟ କରୁଥିବା ଗୋଟିଏ ବ୍ୟବସାୟୀକୁ ଯେଉଁଭଳି ଭାବରେ ପୋଲିସ ତାର ଥାର୍ଡ଼ ଡିଗ୍ରୀ ଦେଉଛି ଅକଥନୀୟ ନିର୍ଯାତନା ଦେଉଛି পূৰা তাম ঘটনা এমি থাকে যোনভাল ভাৱেৰে প্ৰথমে সেই সূচনা প্ৰকাৰে যি কংচা বাচন ব্যৱসায়ী জেলে সে গাঁও গাঁও বুলিকি যিহেতু কংচা বাচন ব্যৱসায় কৰোঁতে তাৰপৰ্তী সময়ৰ যে সি গোটেই লোক আলোক চাহু নামক জনে ব্যক্তি ঠাৰু সেই হ'লচেল কংচা বাচন কিলোক চাহুৰ সেই কংচা বাচন ৰেট অধিকা ৰৈ সেইটো ন কি কি অন্য় ব্যৱসায় কিলে কিন্তু সবুঠাই গুৰুত্বপূৰ্ণ কথা হেৰি যে যেতিয়া যি বাবুলা নায়ক যি অভিযোগকাৰী অতি ଅଭିଯୋଗ କରିଛନ୍ତି ସେ ଜିନିଷ ନ କିଣିବାରୁ ଆଲୋକ ସାହୁଙ୍କଠୁ ଆଲୋକ ସାହୁ ସିଧାସଳଖ ଥାନାକୁ ଯାଇଥିଲେ ଏବଂ ଅଭିଯୋଗ ଦେଇଥିଲେ ସେ କୁଆଡ଼େ ତାଙ୍କଠୁ ଋଣ ଆଣିଛନ୍ତି ଲକ୍ଷ ଲକ୍ଷ ଟଙ୍କା ଆଉ ଋଣ ତାଙ୍କର ଶୁଝୁନାହାନ୍ତି ଯାହାଦ୍ୱାରା କି ସମସ୍ୟା ହେଉଛି ପୋଲିସ ଯେତେବେଳେ କିଛି ମାସ କିଛି ମାସ ପୂର୍ବରୁ ପୋଲିସ ଯେତେବେଳେ ଗଲା ତା ପରବର୍ତ୍ତୀ ସମୟରେ ତାକୁ ଉଠାଇକି ଆଣିଲା ଉଠାଇକି ଆଣିକି ଥାନାରେ ରଖିଲା ଗୋଟିଏ ରାତି ତା' ପରବର୍ତ୍ତୀ ସକାଳରେ ତାକୁ ଛାଡ଼ିଦେଲା ତା' ପରବର୍ତ୍ତୀ ସମୟରେ ପୁଣି ଆଉଥରେ

ପୁଣି ଆଉଥରେ ଦେଖାଦେଲା ଯେ ଯେଉଁଭଳି ଭାବରେ ପୋଲିସ ତାଙ୍କୁ ଆଉଥରେ ପୁଣି ଗଲା ରାତି ରାତିରେ ଉଠାଇକି ଆଣିଲା ଉଠେଇକି ଆଣିକି ସିଧାସଳଖ ଅକଥନୀୟ ନିର୍ଯାତନା ମଧ୍ୟ ଦେଲା ନିର୍ଯାତନା ଏମିତି ଦେଲା ଯେ ଯେଉଁଭଳି ଭାବରେ ଦୁଇରୁ ତିନି ଜଣ ପୋଲିସ ତାଙ୍କ ଉପରେ ପୋଲିସ ଛିଡ଼ା ହୋଇ ଛିଡ଼ା ହେଲେ ଛିଡ଼ା ହୋଇକି ଦଳି ମକୋଚିଲେ ତା' ପରବର୍ତ୍ତୀ ସମୟରେ ପୁଣି ଆଉଥରେ ଯେଉଁ ଏସ୍ଆଇ ଜଣକ ରହିଛନ୍ତି ସେ ଏସ୍ଆଇ ଜଣକ ତାଙ୍କୁ କୁଆଡ଼େ ମାଡ଼ ମଧ୍ୟ ମାରିଲେ ଏ ମାଡ଼ ମାରିବା ପ୍ରସଙ୍ଗ ମଧ୍ୟ ଦୀର୍ଘ ଘଣ୍ଟା ଧରିକି ଚାଲିଲା ତା ପରବର୍ତ୍ତୀ ସମୟରେ ସକାଳୁ ଯେତେବେଳେ କି ସେ ଗୁରୁତର ଅବସ୍ଥାରେ ଥିଲେ ତାଙ୍କୁ ଚିକିତ୍ସା ନ ଦେଇକି ପୁଣି ଆଉଥରେ ସେ ଯେଉଁ ବାବୁଲା ନାୟକ ରହିଛନ୍ତି ତାଙ୍କର ଗୋଟିଏ ଭଡ଼ା ଘର ରହିଥିଲା কংচা বাচন ৰখু ভা ঘৰ পা গলে আলোক চাহু বায়ক এছ আই জিঠিঞ্চল ডি আইজি ঘটনাৰ তদন্ত হব কাৰ্যানুষ্ঠান্ত কিন্তু জানিবি আপোনাৰ যি নায়ক কথা আপোনাৰ কওক স্বাস্থ্যৱস্থা কিভুমান কে

ଦିନ ରହିଲେ ଥାନାରେ ତିନି ଦିନ ରହିଲେ ଜେଲ୍ରେ ସେ ବେଲ୍ରୁ ଆସିଲେ ବେଲ୍ରେ ଆସିବା ପରେ ଦୀର୍ଘ ଦିନ ଧରିକି ତାଙ୍କର ଚିକିତ୍ସା ଚାଲିଲା ସେ ମଧ୍ୟ ଏକ୍ସରେ ବାହାର କରିଛନ୍ତି ପୁରା ରିପୋର୍ଟ ଦେଖାଉଛନ୍ତି গত কালি দক্ষিণাঞ্চল ডি আই জিংকে তাৰ স্ত্ৰী আৰু যি মানে প্ৰত্যক্ষদৰ্শী তাৰ জিনি পত্ৰ ছড়ি ঘৰুত্যক্ষদৰ্শী মানে আছিলে সেই প্ৰত্ৰিয়া আমি আম পাখে হস্তগত হৈছোঁ কৈছিল যে পুলিচ অন্ায় কৰিছে এমি মাৰপিট কৰিছে নিবেদি যে হ'ব কথা নুহ এইভাল অকথনীয় নিৰ্যাতনা যে পুলিচ বাঢ়োঁ পোন্ধৰ দিন কোনো চিহ্ন মন দেহৰ যায় নাই এবাৰ বৰ্তমান পৰ্যন্ত চিহ্ন ৰৈছে তাৰীৰ ମଧ୍ୟ ପୀଡା ରହିଛି ନିର୍ଯାତନା କୋଉ ନା କହୁଛି ପୁଣି ଥରେ ପୋଲିସ ଉପରେ ପୋଲିସ ଖାକି ଉପରେ ପୋଲିସ ବର୍ଦ୍ଦି ଉପରେ ପୁଣି ଥରେ ପ୍ରଶ୍ନ ମାଚୀ ସୃଷ୍ଟି କରୁଛି